ମଣିଷ ଦେହର ଯେତେବେଳେ ଗୋଟେ ଅଙ୍ଗ ନଷ୍ଟ ହେଇଯାଏ ବା ଅକାମୀ ହେଇଯାଏ, ସେତେବେଳେ ଆମେ କହୁ ତାର ସିନା ଗୋଟେ ଅଙ୍ଗ ନଷ୍ଟ ହେଇଗଲା ବା ଅକାମୀ ହେଇଗଲା, ଯାହା ହଉ ଗୋଟେ ମଣିଷ ତ ବଞ୍ଚିଗଲା। ହେଲେ ଆପଣମାନେ ଜାଣିଛନ୍ତି, ସେଇ ଗୋଟେ ଅଙ୍ଗ ଯେତେବେଳେ ମଣିଷର ନଷ୍ଟ ହେଇଯାଏ, ସେ କେତେ କଷ୍ଟରେ ଚଳେ, କେତେ ପ୍ରୋବ୍ଲେମର ସାମ୍ନା କରିବାକୁ ତାକୁ ପଡ଼େ। ଠିକ୍ ସେମିତି ଯେତେବେଳେ ଆମର ନିଜର ଲୋକ ଆମଠୁ କେବେ ଦୂରକୁ ଚାଲିଯାଆନ୍ତି ବା ଆମଠାରୁ ସବୁଦିନ ପାଇଁ ଅଲଗା ହେଇଯାଆନ୍ତି, ଆମେ କହୁ, "ହଁ, ତା ବିନା ମୁଁ ବହୁତ ଭଲରେ ଅଛି, ତା ବିନା ମୁଁ ବଞ୍ଚିପାରିବି।" ଲୋକଙ୍କ ଆଗରେ କହୁ, ହେଲେ ତାଙ୍କୁ ଛାଡ଼ି ଆମେ କେତେ ପ୍ରୋବ୍ଲେମରେ ଅଛେ, ତାଙ୍କର କମି କେତେ ଆମକୁ ମେହସୁସ ଲାଗେ, ସେଇଟା କେବଳ ଆମେ ହିଁ ଜାଣୁ, ବାହାର ଲୋକ ନୁହଁ। ସେଥିପାଇଁ ମଣିଷର କୌଣସି ପାର୍ଟକୁ ଆମେ ଛାଡ଼ି କେବେ ବଞ୍ଚିପାରିବାନି। ସବୁ ପାର୍ଟକୁ ଆମେ ଜରୁରୀ ଭାବିବାଟା ହିଁ ଠିକ୍।